1964 ତାଙ୍କର ଆବିର୍ଭାବ ଏବଂ 2016 ମସିହାରେ ତାଙ୍କର ତିରୋଧାନ। ସେ ଛାତ୍ର ନେତାର ଗୋଟେ ମାର୍ଗଦର୍ଶକ ଥିଲେ ଏବଂ ଅନେକ କିଛି ଛାତ୍ର ନେତାଙ୍କୁ ସେ ମଧ୍ୟ ଗଢ଼ିଛନ୍ତି ଏବଂ ତାଙ୍କର ଆଜି ହେଉଛି ଜନ୍ମଜୟନ୍ତୀ ଏବଂ ଜନ୍ମଜୟନ୍ତୀକୁ ଏ ଭାବପୂର୍ଣ୍ଣ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କୃଷ୍ଣପ୍ରସାଦ ବାସୀ। ଆଲୋଚନା କରିବା ମୁଖ୍ୟ ଅତିଥି ଭାବେ ସଭାରେ ଯୋଗ ଦେଇଥିଲେ ବିଜୟ ମହାପାତ୍ର, ଯିଏକି ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ। ଆଜ୍ଞା, ଆଜି ଲୁଲୁବାବୁଙ୍କ ସହିତ ଆପଣ ଓତପୋତ ଭାବେ ଜଡ଼ିତ ଥିଲେ, ତାଙ୍କ ସହିତ ମଧ୍ୟ ନେତୃତ୍ୱ ନେଉଥିଲେ, ତାଙ୍କ ସହିତ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, କେମିତି ତାଙ୍କ ସହିତ ଜୀବନଶୈଳୀ କେମିତି ଥିଲା ଏବଂ ତାଙ୍କର ଆଜି ଯେଉଁ ଉଭୟ ଜନ୍ମଜୟନ୍ତୀରେ ଆଜି ଯୋଗ ଦେଲେ କ'ଣ କହି ପ୍ରତିକ୍ରିୟା ରହିବ? ତାର ରାଜନୈତିକ ଜୀବନ, ତାର କର୍ମମୟ ଜୀବନ ଏକ ଇତିହାସ, ବିରାଟ ଇତିହାସ। ଏଭଳି ବ୍ୟକ୍ତି ମୁଁ କହିଲି ଯେ ଲୁଲୁ ମହାପାତ୍ରର ବିକଳ୍ପ ସୃଷ୍ଟି ହେଇନାହାନ୍ତି। ସେ ଏଭଳିଆ ଏକ ନେତା ପଦବାଚ୍ୟ ଥିଲା। ଆଜି ଅନ୍ତତଃ ମୁଁ ଖୁସି ତାର ଆଜିର ଜୟନ୍ତୀ ଉତ୍ସବରେ ଯୋଗ ଦେଇକିରି। ଓଡ଼ିଶାର ରାଜନୀତିରେ ତାର ଏକ ପ୍ରମୁଖ ଭୂମିକା ରହୁଥିଲା, ସେ ସବୁବେଳେ ଆଗ ଧାଡ଼ିରେ ରହୁଥିଲା। ଓଡ଼ିଶାର ବାସ୍ତବିକ ଏକ ଅପୂରଣୀୟ କ୍ଷତି ହେଲା ତାର ବିୟୋଗରେ। ସ୍ମୃତି କ'ଣ ରହିଛି ଆଜ୍ଞା ଟିକେ? ସ୍ମୃତି ତ ବହୁତ ସ୍ମୃତି ରହିଛି ତା ସାଙ୍ଗରେ। ସଭା ମଧ୍ୟ ଭାଷଣ ମାଧ୍ୟମରେ ଆପଣ କିଛି ସ୍ମୃତି କହୁଥିଲେ, ଏବେ କ'ଣ? ବହୁତ ଆନ୍ଦୋଳନରେ ସାମିଲ ହେଇଛୁ, ବ୍ୟକ୍ତିଗତ ସ୍ତରରେ ଆଲୋଚନାରେ ସାମିଲ ହେଇଛୁ, ସବୁ ବହୁତ ଆନ୍ତରିକତା, ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ କଟିଛି। କର୍ମ ମାଟିକୁ ଆସିଛନ୍ତି, ଜନ୍ମ ମାଟିକୁ ଆସିଛନ୍ତି, କେମିତି ଦେଖୁଛନ୍ତି କୃଷ୍ଣ? ଜନ୍ମ ମାଟି ତାର ଅନ୍ତତଃ ସେଭଳି ଅମଳିନ ପ୍ରତିଭାର ସ୍ମରଣୀୟ ତାକୁ ଲକ୍ଷ୍ୟ କରିକିରି ଆଗାମୀ ଦିନରେ ବ୍ରହ୍ମଗିରିବାସୀ ଏକ ହେଇକିରି ମୁଁ ଭାବୁଛି ଲୁଲୁ ମହାପାତ୍ରର ଯେଉଁ ଅବଦାନ ରହିଛି ତାକୁ ପୂରଣ କରିବାରେ ବ୍ରହ୍ମଗିରିବାସୀଙ୍କର ସାହସ ଶକ୍ତି ନିଶ୍ଚିତ ଭାବରେ ଓଡ଼ିଶାକୁ ଗୌରବାନ୍ୱିତ କରିବ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଦେଖୁଥିଲେ, ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ଯେ ଥିଲେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାସ୍ତବରେ ଲୁଲୁ ମହାପାତ୍ରଙ୍କ ପରି ଜଣେ ନେତୃତ୍ୱ ଯେ ପୁଣି ଗୋଟିଏ ରାଜନୈତିକ କ୍ଷେତ୍ରକୁ ଆସିବେ ତାହା ସେଭଳି କିଛି ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳୁନାହିଁ କି ସେଭଳି କିଛି ବ୍ୟକ୍ତିତ୍ୱ ନାହାନ୍ତି, କିନ୍ତୁ ଆଜି ଯେଉଁ ଆପଣ ଦେଖୁଛନ୍ତି ଏ ସମାଗମ କେଉଁଠି ନା କେଉଁଠି ଗୋଟିଏ ମଧ୍ୟ ଅନେକ କିଛି ସନ୍ଦେଶ ଦେଉଛି। ବାସ୍ତବରେ ଲୁଲୁ ମହାପାତ୍ରଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କର, ତାହା ମଧ୍ୟ ଆଜି ବାରି ହେଉଥିଲା। ଆଜି ଜନ୍ମଜୟନ୍ତୀକୁ ମଧ୍ୟ ଆଜି ଗୋଟିଏ ସଭା ମାଧ୍ୟମରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଯେ ଆମେ ଜାଣିଛେ ଜନ୍ମ ଦିବସକୁ ବା ଜନ୍ମଜୟନ୍ତୀକୁ ସମସ୍ତେ କେକ୍ କାଟି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥାନ୍ତି, କିନ୍ତୁ ଆଜି ତାଙ୍କର ଯେହେତୁ ଦେହାନ୍ତ ହୋଇଛି, ଆଜି ତାଙ୍କର ଯେହେତୁ ତାଙ୍କର ମଧ୍ୟ କେଉଁଠି ନା କେଉଁଠି ମଧ୍ୟ ମୃତ୍ୟୁ ପରେ ମଧ୍ୟ ଏବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି କୃଷ୍ଣପ୍ରସାଦ ବାସୀ। ପୁରା ଆପଣ ଦୃଶ୍ୟ ଦେଖୁଥିଲେ, ଆମେ ତ ଏହା ପରବର୍ତ୍ତୀ ସମୟରେ ଉପାସନା ସହିତ ଆଲୋଚନା କରିବା, କିନ୍ତୁ ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଏଠି ସମସ୍ତେ ଗୋଟିଏ ଭାବବିହ୍ୱଳ ହୋଇଥିଲେ, ଯେଉଁ ସଭାରେ ସମସ୍ତେ ମଧ୍ୟ ଭାଷଣ ରଖୁଥିଲେ, ସମସ୍ତେ କିଛି ନା କିଛି ସ୍ମୃତିକୁ ମନେ ପକାଉଥିଲେ, ଅଙ୍ଗେ ଲିଭେଇଥିବା କଥାକୁ ମଧ୍ୟ ବଖାଣୁଥିଲେ, ଏବଂ ଯେଉଁଭଳି ଭାବରେ ଗୋଟିଏ ସମାଗମ ଦେଖୁଥିଲେ ମଧ୍ୟ ହଜାର ହଜାର ସମର୍ଥକମାନେ ଆସିଥିଲେ, କର୍ମୀମାନେ ଆସିଥିଲେ, ଯେଉଁମାନେ ବିଜେପିର କର୍ମୀମାନେ ଆସିଥିଲେ, ସମସ୍ତେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ନିଜ ଭିତରେ ଥିବା କୋହକୁ ବଖାଣୁଥିଲେ, ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ମଧ୍ୟ ଯେତେବେଳେ ଯିଏ ବି କିଛି ବକ୍ତବ୍ୟ ମାନେ ରଖୁଥିଲେ ବକ୍ତବ୍ୟ ନିଜର, ସେଠି ମଧ୍ୟ ସମସ୍ତେ ଗୋଟିଏ କଥା କହୁଥିଲେ କି ଲୁଲୁ ମହାପାତ୍ର ପରି ବ୍ୟକ୍ତିତ୍ୱ ଯେ ସେଭଳି କିଛି ବ୍ୟକ୍ତି ନାହାନ୍ତି ଯିଏକି ପୁଣି ଥରେ ନିର୍ବାଚନ ମଇଦାନକୁ ଆସିକି ସେଭଳି ମଧ୍ୟ ନେତୃତ୍ୱ ନେବେ, କିନ୍ତୁ ତାଙ୍କର ଏହିଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଉପାସନା ମହାପାତ୍ର ରହିଛନ୍ତି କି ବାସ୍ତବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ କଥା କି ମଧ୍ୟ ଯେଉଁଭଳି ଭାବରେ ଲୁଲୁ ମହାପାତ୍ର ନିଜର ସଂଗଠନକୁ ସୁଦୃଢ଼ କରି ରଖିଥିଲେ ଏବଂ ଛାତ୍ର ମଧ୍ୟ ଜୀବନରୁ ମଧ୍ୟ ସେ ନେତୃତ୍ୱ ନେଇଥିଲେ, ଏବଂ ତାଙ୍କର ମଧ୍ୟ ନେତୃତ୍ୱ କେଉଁଠି ନା କେଉଁଠି ଗୋଟିଏ ଛାତ୍ରମାନଙ୍କୁ ଅନେକ କିଛି ନେତା ଭଳି ଗଢ଼ି ତୋଳିଥିଲା, ଏବଂ ଆମେ ଆଲୋଚନା କରିବା। ଉପାସନା ମହାପାତ୍ର ରହିଛନ୍ତି ଯେଉଁଭଳି ଭାବରେ, ମ୍ୟାଡ଼ାମ୍ ଆପଣ ଆଜି ଯେଉଁଭଳି ଗୋଟିଏ ଜନ୍ମ ଜୟନ୍ତୀରେ ଯୋଗ ଦେଲେ ଏବଂ ଆପଣ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ଜନ୍ମ ଜୟନ୍ତୀକୁ ଆପଣ ନିଶ୍ଚିତ ଭାବରେ କେକ୍ କାଟିକି, ଆପଣ ପିଲାଦିନେ ଯଦି ଜାଣିଥିବେ କେକ୍ କାଟିକି ମଧ୍ୟ ଆପଣ ତାକୁ ସ୍ୱାଗତ କରିଥିବେ ଜନ୍ମ ଜୟନ୍ତୀକୁ, କିନ୍ତୁ ଆପଣ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, କେତେ ଦୁଃଖ ଲାଗୁଛି? ଆଜ୍ଞା, ମୁଁ ଯାହା ମନ ଭିତରେ ଦୁଃଖ ଅଛି, ଯାହା ହୃଦୟ ଭିତରେ ଦୁଃଖ ଅଛି, ସେଇଠାରୁ ଆଗକୁ ବଢ଼ିକି ବାବାଙ୍କ ଯାହା ସବୁ ଅଧୁରା କାମ ରହିଯାଇଥିଲା, ମୁଁ ଜାଣିଛି ରାଜନୀତି କ୍ଷେତ୍ରରେ ଅନେକ ରାଜନେତାଙ୍କ ପିଲାମାନେ ଏ କଥା କୁହନ୍ତି କି ତାଙ୍କ ପିତାଙ୍କ ସ୍ୱପ୍ନ ସବୁ ଅଧୁରା ରହିଯାଇଛି, ଏଇଠି ମଧ୍ୟ ମୁଁ କହିବି, କାରଣ ବାବାଙ୍କ ସେସବୁ ସିମ୍ପଲ୍ ସ୍ୱପ୍ନ ଆଜି ମୁଁ ନିଜ ବାର୍ତ୍ତାରେ କହୁଥିଲି। ବାବା ବହୁତ ବଡ଼ ଲିଡର ଥିଲେ, କିନ୍ତୁ ତାଙ୍କ ଚିନ୍ତାଧାରା ବହୁତ ସିମ୍ପଲ୍ ଥିଲା, ତାଙ୍କର ସବୁ ସିମ୍ପଲ୍ ସ୍ୱପ୍ନ, ଫଣ୍ଡାମେଣ୍ଟାଲ୍ ସ୍ୱପ୍ନ, ଯାହା ମୁଁ ଦୋହରାଇବାକୁ ଚାହିଁଛି ମୋ ବାର୍ତ୍ତାରେ କହିଲି, ପିଇବାକୁ ସ୍ୱଚ୍ଛ ପାଣି, ରାସ୍ତା ଗୁଡ଼ିକର ମରାମତି ଏବଂ ସରକାରୀ ଯୋଜନା ସୁବିଧା ସବୁ ଲୋକମାନଙ୍କ ପାଖରେ, ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ପ୍ରପର୍ ଡେଲିଭରି, ଏମିତି ସବୁ ସ୍ୱପ୍ନ ଗୁଡ଼ିକ ଅଛି ଯେଉଁଗୁଡ଼ା ବାବା ପୂରଣ କରିପାରିଲେ ନାହିଁ, କାରଣ ତାଙ୍କ ଜୀବନକାଳ ଥିଲା ମାତ୍ର 52 ବର୍ଷ। ତାଙ୍କ ଝିଅ ହିସାବରେ ତାଙ୍କ ସଂଗଠନର ମଙ୍ଗ ଧରିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ ପୁରୀ ସଦର ଅଞ୍ଚଳ ପାଇଁ କାମ କରିବାକୁ ଚାହୁଁଛି। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ଗୋଟେ ଉଦ୍ୟମ ଥିଲା ବାବାଙ୍କ ସବୁ ଅଶୁଣା କାହାଣୀଗୁଡ଼ିକୁ ଲୋକମାନଙ୍କ ସାଙ୍ଗରେ ଚର୍ଚ୍ଚା କରିବାର,
बाबा से स्पिरीट को बचे रखार आम यू उद्यम जीवन सारा जारी रही नीलमहापत्र अकुंठ समर्थन ओडिशावासी आज जो समर्थन देखुं आज्ञा आपन जहाँ कहले बाबा अकुंठ समर्थन थिला अच्छी और रहिबो बाबा गोटे व्यक्ति नुहे से जोने अनुष्ठान थिले जेमती आज मो बार्तारे मध्ये कहली बाबा थिले युव छात्र नेता तयारी करिवारो कारखाना एवं तांको हाथ में गढ़ा अनेक नेता आज मध्ये राजनीति में बहुत सक्रिय अछंती ओ आगामी दिन में बाबा चिंताधारा बाबा विचारधारा अनुप्राणित होइकि मध्ये आपन माने अनेक युव नेतृत्व को देखिबे सेटा मध्ये मोर विश्वास आपण प्रतिक्रिया शुणुते उपासना महापात्र प्रतिक्रिया थिला जो भाव में समस्त गोटे प्रतिक्रिया कि वास्तव में लुलु महापात्र नेतृत्व आउ आविर्भाव हेबे ना कि आउ जन्म ने नेतृत्व केउटना केउटी छात्र संगठन को सुदृढ़ करता और ओडिशार जन से एभली नेता थे जेकि छात्र ठूँ आरंभ करके वरिष्ठ नेता सहित भल सुसंपर्क और नेतृत्व केउटना केउ समस्त अनुप्राणित करता कृष्ण प्रसाद कालुचरण साहू अर्गस न्यूज़।